ନମସ୍କାର, ମୁଁ ପ୍ରଧାନ ହିମାଂଶୁ ପ୍ରଧାନ। ଯେକୌଣସି ବି ଏକ୍ଜାମ୍ ହେଉ, 10th, +2, +3, ଯେକୌଣସି କଲେଜରେ ହେଉ କି ଯେକୌଣସି ସ୍କୁଲରେ ବି ହେଇଥାଉ, ଆପଣ ଯଦି ଅନଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି ତା'ର ରେଜଲ୍ଟ, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ। ବହୁତ ସାରା ଆପ୍ଲିକେସନ୍ ଆସୁଛି ଯେଉଁଟାକି ପୁରା ଫେକ୍ ଆସୁଛି, କି ଆମେ ଆପଣଙ୍କୁ ରେଜଲ୍ଟ ଦେଖାଉ, ବାକି ଆପଣଙ୍କର ସବୁ ଡାଟା ଖାଇଦେଉଛନ୍ତି, କିନ୍ତୁ ଆପଣଙ୍କୁ ଡିଟେଲ୍ସ କିଛି ଦେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ବହୁତ ବଢ଼ିଆ ଟ୍ରିକ୍ ଗୋଟେ, କି ଆପଣ କେମିତି ଅନଲାଇନ୍ ଦେଖିପାରିବେ ଯେକୌଣସି ଏକ୍ଜାମ୍ର ରେଜଲ୍ଟ, ଏମିତିକି ବି 10th ର ବି ରେଜଲ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ତ ଭିଡ଼ିଓ ଭିତରେ ହଜିଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ, କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଲେ ଫାଇଦା ଏହା ହେବ କି ୟୁଟ୍ୟୁବ୍ ହେଉଛି ଗୋଟେ ମେଳା, ସେ ମେଳାରେ ଆମେ ଯଦି ଘଣ୍ଟି ବଜାଇଥିବା ତାହେଲେ ହାତ ଧରାଧରି ଚାଲୁଥିବା, କାହିଁକି ନା କିଏ କେତେବେଳେ ହଜିଯିବ ତା ଠିକ୍ ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଆରମ୍ଭ କରି ଆଜିର ସେଇ ଆପ୍ଲିକେସନ୍ ବିଷୟରେ, କେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ କଲେକ୍ଟ କରିନେବେ। ତ ପ୍ରଥମେ ଆପ୍ଲିକେସନ୍ ଆପଣ ଓପନ୍ କରୁ ଦେଖନ୍ତୁ। ସମ୍ବଲପୁର ୟୁନିଭର୍ସିଟିର ଯେଉଁ +3 ଫାର୍ଷ୍ଟ ସେମିଷ୍ଟର୍ ହେଇଥିଲା ତା'ର ବି ରେଜଲ୍ଟ ଆପଣ ଏଠି ଦେଖିପାରିବେ। ବହୁତ ଦେଖନ୍ତୁ, ଯେକୌଣସି କଲେଜର ଯେମିତି ବି ଏକ୍ଜାମ୍ ହେଇଥାନ୍ତୁ ନା କାହିଁକି, ସବୁଯାକର ରେଜଲ୍ଟ ଏଇଠି ହିଁ ଆପଣ ପାଇପାରିବେ। ତ ଦେଖନ୍ତୁ ଏଠି ଲାଷ୍ଟରେ ଦେଖିଲେ ଆନୁଆଲ୍ SSCର ଆପଣ ବି ଦେଖିପାରିବେ ରେଜଲ୍ଟ। ତ ଆର ଗୋଟେ ଖାସିୟତ ଏହା ହେଉଛି କି ଆପଣଙ୍କୁ ଯେତେବେଳେ ରେଜଲ୍ଟ ଯେଉଁ ଦିନ ଡିକ୍ଲେୟାର୍ କରାଯିବ, 9:30 କିମ୍ବା 10:30 କିମ୍ବା 11:30 ରେଜଲ୍ଟ ଡିକ୍ଲେୟାର୍ କରାଯିବ, ତ ଆପଣ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କ ରେଜଲ୍ଟ ଏଠି ପାଇପାରିବେ। କେମିତି ଆପଣଙ୍କ ରେଜଲ୍ଟ ଆପଣ ପାଇବେ ସେଇ ହିସାବରେ ଚାଲନ୍ତୁ ଦେଖିବା। ପ୍ରଥମେ ତ ସିଲିଙ୍କ ଉପରେ କ୍ଲିକ୍ କରିଦେବେ, ସେ ଆପଣଙ୍କର କେଉଁ ଏକ୍ଜାମ୍ର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସରେ ଲେଖା ହେଇଥିବ ତା'ର ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେବେ। ତା'ପରେ ଏଠି ଆପଣଙ୍କ ରୋଲ୍ ନମ୍ବର ଦେଇକି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆପଣଙ୍କ ରେଜଲ୍ଟ ପୁରା ଡିଟେଲ୍ସ A to Z ସବୁଯାକ ଡିଟେଲ୍ସ ଆପଣଙ୍କୁ ଏଠି ଦେଇଦେବ ଏଇ ଆପ୍ଲିକେସନ୍ଟି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, ଯଦି ଭଲ ଲାଗିଛି ତାହେଲେ ଆଗକୁ ଆଗକୁ ସେୟାର୍ କରନ୍ତୁ। ଆଉ 10th ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ପାଇଁ ପଦେ, ଯଦି ବି ଏକ୍ଜାମ୍ କିଛି ଖରାପ ହେଇଛି, କିଛି ଭୁଲ କାମ କରନ୍ତୁନି, ଆଉ ଥରେ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଥରେ ଭଲ କରି ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ଅଭିଭାବକ ହେଇଥାନ୍ତି, ଆପଣମାନଙ୍କୁ ଗୋଟେ ଅନୁରୋଧ କି ପିଲାଙ୍କ ଉପରେ ସେମିତି କିଛି ପ୍ରେସର୍ ପକାନ୍ତୁ ନାହିଁ ଯେଉଁଥିପାଇଁ କି ପିଲା ଭୁଲ କାମ କିଛି କରି ବସିବେ। ତ ଏତିକି ଥିଲା ମୋର କହିବା ପାଇଁ। ଜୟ ହିନ୍ଦ୍, ବନ୍ଦେ ଉତ୍କଳ ଜନନୀ।